ତମ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଲମ୍ବ ବୃତ୍ତାକାର ସିଲିଣ୍ଡରର ପୃଷ୍ଠର କ୍ଷେତ୍ରଫଳ ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର ସିଲିଣ୍ଡର ଉପରେ ଆଧାରିତ ଗୋଟିଏ ରୋମାଞ୍ଚକ ଉଦାହରଣ ଦେଖିସାରିଛୁ। ଆଜି ଏହି ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଥମସ୍ ପେଣ୍ଟର ଅଙ୍କଲ କାହିଁକି ଚିନ୍ତିତ ଲାଗୁଛନ୍ତି? ଚାଲ ଆମେ ଯାଇକି ତାଙ୍କୁ ପଚାରିବା କି ସେ କାହିଁକି ଚିନ୍ତିତ ଅଛନ୍ତି। ହଁ ହଁ ଚାଲ ଯିବା। ପେଣ୍ଟର ଅଙ୍କଲ ତମେ ଚିନ୍ତିତ କାହିଁକି ଅଛ? ପିଲାମାନେ, ଏବେ ମତେ ଏହି ସ୍ତମ୍ଭକୁ ରଙ୍ଗ କରିବା କାମ ମିଳିଛି। ମୁଁ ରଙ୍ଗ କରିବା ପାଇଁ ବର୍ଗମିଟର ପିଛା 200 ଟଙ୍କା ନିଏ, କିନ୍ତୁ ଏହି ସ୍ତମ୍ଭ ତ ସିଲିଣ୍ଡର ଆକାରର ରହିଛି। ଏଥିପାଇଁ ମୁଁ ଜାଣିପାରୁନି କି ମତେ ଏ ସ୍ତମ୍ଭ ପାଇଁ କେତେ ଟଙ୍କା ନେବା ଉଚିତ ହବ। ବସ୍ ଏତିକି କଥା ପେଣ୍ଟର ଅଙ୍କଲ, ଆମେ ତମର ସାହାଯ୍ୟ କରିବୁ। ଏହାର ଉତ୍ତର ଆମେ ଗଣିତ ଦ୍ଵାରା ଖୋଜି ବାହାର କରିପାରିବା। ଏହାର ଅର୍ଥ ତମେ ବୁଝିଗଲ ନା ଥମସ୍? ବିଲକୁଲ, ଏହାର ଅର୍ଥ ହେଲା ଏବେ ଗଣିତର ସମୟ। ମାନସ, ଆମକୁ ପେଣ୍ଟର ଅଙ୍କଲଙ୍କ ସାହାଯ୍ୟ କରିବା ପାଇଁ ପ୍ରଥମେ ସିଲିଣ୍ଡର ସ୍ତମ୍ଭର ବକ୍ର ପୃଷ୍ଠ କ୍ଷେତ୍ରଫଳ ଜାଣିବାକୁ ହେବ। ତାପରେ ତାହାକୁ ପ୍ରତି ବର୍ଗମିଟର ରଙ୍ଗ କରିବା ଦର ସହିତ ଗୁଣନ କରି ସିଲିଣ୍ଡର ସ୍ତମ୍ଭକୁ ରଙ୍ଗ କରିବାର ପୁରା ବ୍ୟୟ ଖୋଜି ବାହାର କରିବାକୁ ପଡ଼ିବ। ସ୍ତମ୍ଭର ଉଚ୍ଚତା 3 ମିଟର ଆଉ ଏହାର ବ୍ୟାସ 35 ସେଣ୍ଟିମିଟର ରହିଛି। ଥମସ୍, ତମକୁ ସିଲିଣ୍ଡରର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳର ସୂତ୍ର ମନେ ଅଛି କି? ହଁ ମାନସ, ସିଲିଣ୍ଡରର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପାଇ ଡି ଏଚ୍ ଅଟେ, ଯେଉଁଠି ଡି ଆଉ ଏଚ୍ କ୍ରମଶଃ ସିଲିଣ୍ଡରର ବ୍ୟାସ ଏବଂ ଉଚ୍ଚତା ଅଟେ। ସବାସ୍ ଥମସ୍, ଏବେ ଖାଲି ଆମକୁ ଏହି ସୂତ୍ରରେ ସ୍ତମ୍ଭର ବ୍ୟାସ 35 ସେଣ୍ଟିମିଟର ଆଉ ଉଚ୍ଚତା 3 ମିଟର ଅର୍ଥାତ 300 ସେଣ୍ଟିମିଟରକୁ କ୍ରମଶଃ ଡି ଆଉ ଏଚ୍ ର ସ୍ଥାନରେ ଲେଖି ଏହାକୁ ସମାଧାନ କରିବାକୁ ହେବ। ଏହିପରି ଭାବେ ସମାଧାନ କରି ଆମେ ଦେଖିବାକୁ ପାଇଲେ ଯେ ସିଲିଣ୍ଡର ସ୍ତମ୍ଭର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ 33,000 ବର୍ଗ ସେଣ୍ଟିମିଟର ବା 33,000 ବିଭକ୍ତ 10,000 ସମାନ 3.3 ବର୍ଗ ମିଟର ଅଟେ। ହଁ ମାନସ, ଆଉ ଯଦି ଆମେ ଏହାକୁ ରଙ୍ଗ ଲଗେଇବାର ପ୍ରତି ବର୍ଗ ମିଟରର ଦର ସହିତ 200 ଟଙ୍କା ଏହିପରି ଭାବେ ଗୁଣନ କରିବା, ତେବେ ପାଇବା କି ଏହି ସିଲିଣ୍ଡର ସ୍ତମ୍ଭକୁ ରଙ୍ଗ ଲଗାଇବା ପାଇଁ 660 ଟଙ୍କା ହେବ। ଆରେ ବା ଥମସ୍, ଚାଲ ଏବେ ଆମେ ଆମର ଦୁନିଆକୁ ଫେରିଯିବା। ପେଣ୍ଟର ଅଙ୍କଲ ଆମର ଅପେକ୍ଷା କରିଥିବେ। ଦୁଇ ସାଙ୍ଗ ଏକାଠି ହେଇ ପେଣ୍ଟର ଅଙ୍କଲଙ୍କୁ ସେହି ସ୍ତମ୍ଭର ରଙ୍ଗ ଲଗାଇବାର ବ୍ୟୟ କହିଲେ, ଆଉ ପେଣ୍ଟର ଅଙ୍କଲ ସେମାନଙ୍କୁ ତାଙ୍କର ସହାୟତା ପାଇଁ ଧନ୍ୟବାଦ କହିଲେ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଲମ୍ବ ବୃତ୍ତକାର ସିଲିଣ୍ଡରର ପୃଷ୍ଠ କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର ସିଲିଣ୍ଡର ଉପରେ ଆଧାରିତ ଏକ ରୋମାଞ୍ଚକର ଉଦାହରଣ ଦେଖିଲେ। ତେବେ ଆଶା କରୁଛୁ ଏବେ ତମେ ଲମ୍ବ ବୃତ୍ତାକାର ସିଲିଣ୍ଡରର ପୃଷ୍ଠର କ୍ଷେତ୍ରଫଳ ବା ସର୍ଫେସ୍ ଏରିଆ ଅଫ୍ ରାଇଟ୍ ସର୍କୁଲାର ସିଲିଣ୍ଡର ବିଷୟକୁ ଭଲ ଭାବେ ବୁଝିପାରିଥିବ।